ମୁଁ ଝସ୍କେତନ ସାହୁ ବଲାଙ୍ଗୀର ଜଙ୍ଗଲ କେନ୍ଦୁପତ୍ର ସାର୍କେଲର ସଭାପତି। ମୁଁ ଆଜି ଭିଡ଼ିଓ ବନେଇବାର ମାନେ ଏଇଟା ଯେ ଆପଣମାନେ ନେଗେଟିଭ୍ ହେଉଛନ୍ତି। ନେଗେଟିଭ୍ କାହିଁକି ହେଉଛନ୍ତି ତା'ର ଉତ୍ତର ମୁଁ ଦେବି। ଆପଣମାନଙ୍କୁ ନେଗେଟିଭ୍ ହେବା କିଛି ଦରକାର ନାହିଁ। ଆମେ ଭୁଲ କରୁନାହୁଁ କିଛି। ଆମେ ଯାହା କରୁଛୁ ସବୁ ନିୟମରେ କରୁଛୁ। ମୁଁ ଭୁବନେଶ୍ୱର ମୁଁ ଯିବି ଏବଂ ବଲାଙ୍ଗୀର ସାର୍କେଲରେ 47 ଜଣଙ୍କ ମଧ୍ୟରୁ ଆମେ 45 ଜଣ ଯିବୁ। କାହିଁକି 2 ଜଣଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ସେମାନେ ଯାଇପାରିବେ ନାହିଁ। ଆମେ ତାଙ୍କୁ ସପୋର୍ଟ କରୁଛୁ। ଦୟାକରି ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ ଆପଣମାନେ ନେଗେଟିଭ୍ ହୁଅନ୍ତୁ ନାହିଁ। କାହିଁକିନା ଆମେ କିଛି ଭୁଲ କରୁନାହିଁ। କାରଣ ସରକାର ଆମ କଥା ଶୁଣିବା ପାଇଁ ବାଧ୍ୟ। କାରଣ ଏଇଆ ଯେ ଆମକୁ ଅସୁବିଧା ହେଉଛି। ସରକାର ମାନେଟା କ'ଣ ଭାଇ? ସରକାର ମାନେ ଏଇଆ ଯେ ଆମର ଅସୁବିଧା ସେମାନେ ବୁଝିବେ। ସରକାରକୁ ଆମେ ବନେଇଛୁ, ଆମେ ନୁହେଁ। ଲୋକମାନେ ହେଉଛି ସରକାର। 1 ଲକ୍ଷ ପିଲାର କାହିଁକି ଅସୁବିଧା ହେବ? ସରକାର କାହିଁକି ବୁଝିବେ ନାହିଁ? ସରକାର ବୁଝିବା ନିହାତି ଦରକାର। କାହିଁକିନା ସେ ସରକାର ହେଇଛନ୍ତି। ସରକାର ମାନେ ହେଉଛି ଅସୁବିଧା ବୁଝିବା। ଆମେ ଘରର ମୁରବୀ ହେଇଛା ମାନେ ଆମ ଘର କ'ଣ ଅସୁବିଧା ହେଉଛି ଆମେ ବୁଝିବା ଦରକାର। ସେ ସରକାର ହେଇଛନ୍ତି, ଆମର ଅସୁବିଧାଟା ସେମାନେ ଜାଣିବା ନିତ୍ୟାନ୍ତ ଜରୁରୀ। ସେଥିପାଇଁ ଦୟାକରି ନେଗେଟିଭ୍ ହୁଅନ୍ତୁ ନାହିଁ। ସରକାର କିଛି କରିବେ ନାହିଁ। କାହିଁକିନା ଆମେ କିଛି ଭୁଲ କରୁନାହୁଁ। ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଆମେ ତାଙ୍କୁ ଲେଖିକି ଦେଇଥିଲୁ ଯେ ଆମକୁ ଏମିତି ଅସୁବିଧା ହେଉଛି ଆଉ 20 ତାରିଖ ମଧ୍ୟରେ ଆମର କିଛି ନିଷ୍ପତ୍ତି ନିଅ, ସ୍ଥାୟୀ କର ବୋଲି। ସରକାର କାହିଁକି ଶୁଣିଲେ ନାହିଁ? ସରକାର ଚାହୁଁଛନ୍ତି ଆମେ ଭୁବନେଶ୍ୱର ଯାଇକି ଜଣାଇବା ଯେ ଆମେ କେତେ ଲୋକ ଅଛା, ଆମର କେତେ ଶକ୍ତି, ଆମର କେତେ ପାୱାର ସରକାରଙ୍କୁ ଦେଖାଇବାକୁ ପଡ଼ିବ। ଆପଣମାନେ ଅଧୈର୍ଯ୍ୟ ନ ହୋଇ ସମସ୍ତେ ଭୁବନେଶ୍ୱର ଆସନ୍ତୁ। ମୋର ଏଇଆ ପ୍ରାର୍ଥନା ରହିବ। ମୁଁ ମୋ ସାର୍କେଲର ମାନେ ମୁଁ ବଲାଙ୍ଗୀର କେନ୍ଦୁପତ୍ରର ସଭାପତି। ବଲାଙ୍ଗୀର କେନ୍ଦୁପତ୍ର ସାର୍କେଲରେ 8ଟି ଡିଭିଜନ ଅଛି। 8ଟି ଡିଭିଜନରେ 47ଟା ପିଲା ଅଛୁ। 47 ମଧ୍ୟରୁ ଆମେ 45 ଜଣ ଯିବୁ। 2 ଜଣଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଯାଇପାରିବେ ନାହିଁ। ଦୟାକରି ମୁଁ ବି ଚାହେଁ ଆପଣ ଯିବା ସହିତ ଆପଣଙ୍କ ସାଥୀକୁ ମଧ୍ୟ ନେଇକି ଆସିବେ। ମୁଁ ଏଇଆ ହିଁ ଚାହେଁ। ଆପଣ ଦୟାକରି କିଛି ମାନେ ନେଗେଟିଭ୍ ମନୋଭାବ ନିଅନ୍ତୁ ନାହିଁ। ଆମେ କିଛି ଭୁଲ କରୁନାହିଁ। କାହିଁକିନା ଆମେ ଯାହା କରୁଛେ ଠିକ୍ କରୁଛେ। ଆମେ କିଛି ଭୁଲ କରୁନାହିଁ। ସେଥିପାଇଁ ଦୟାକରି ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ନମସ୍କାର। ଜୟ ଜଗନ୍ନାଥ।